ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ରାଜର ମାମା ରିୟାକୁ କହୁଛନ୍ତି, ଅନୁ ବହୁତ ଭଲ ଝିଅ, ସେ ଏମିତି କାମ କରିପାରିବନି। ରିୟା, ତୋ ଉପରେ ରାଗିକି ସେ କ'ଣ ପାଇଁ ନିଆଁ ପକାଇବ? ଅଜାଣତରେ କିଛି ତୁ ଭୁଲ ବୁଝୁଛୁ ରିୟା। ଏହାପରେ ରାଗିକି ରିୟା କହୁଛନ୍ତି, ବାସ୍ ମାମା ବାସ୍, ମୋତେ ଆପଣ ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମାମା। ମୁଁ ତମ ଘରର ବୋହୂ, ଆପଣଙ୍କର ମୋ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ, କିନ୍ତୁ ଏ ଅନୁ ଜଣେ ବାହାରର ନର୍ସ, ଆପଣଙ୍କର ଅପାର ବିଶ୍ୱାସ ସେ ଅନୁ ଉପରେ। ଆଉ ଆନିସା ରିୟାକୁ କହୁଛନ୍ତି, ବିଶ୍ୱାସ ରଖିବା ସ୍ୱାଭାବିକ କଥା ରିୟା, କାହିଁକି ନା ଅନୁ ଏ ଘରକୁ ଆସିବା ଦିନଠୁ କେବେ କାହାର କ୍ଷତି ଚାହିଁନାହାନ୍ତି। ହେଲେ କିଛି ପ୍ରମାଣ ନଥାଇକି ବି ତମେ ଖାଲି ଆଜି ନୁହଁ ବରଂ ବାରମ୍ବାର ତାଙ୍କ ଉପରେ ଆଙ୍ଗୁଳି ଉଠେଇ ଚାଲିଛ। ତାପରେ ରିୟା ଆନିସାକୁ କହୁଛନ୍ତି, ଆପଣ ଅପା, ମୁଁ ଜାଣେ ଯେତେ ଯାହା ହେଲେ ବି ତମେ ଏ ଅନୁକୁ ହିଁ ସପୋର୍ଟ କରିବ। ମୋ କଥା ଛାଡ଼ ଅପା, ଘରର ବଡ଼ ବୋହୂ ହିସାବରେ ଏଇ କଥାଟା କୁହ, ଆଳତି ଥାଳି ତଳେ ପଡ଼ିଯିବା କେତେ ଅଶୁଭ। ନିଜେ ନିଜେ ପ୍ରତିଶୋଧ ନେବା ପାଇଁ ଅନୁ ଜାଣିଶୁଣି ଆଳତି ଥାଳି ତଳେ ପକାଇ ଦେଇଛି। ଏକଥା କ'ଣ ସତ ନୁହଁ ଅପା? କୁହନ୍ତୁ ଅପା। ଏହାପରେ ରାଜ ରାଗିକି ରିୟାକୁ କହୁଛନ୍ତି, ବନ୍ଦ କର ରିୟା ତମର ଏସବୁ ନାଟକ। ଏଠି ଗଣେଶ ପୂଜା ଚାଲିଛି, ଅତିଥିମାନେ ଆସିଛନ୍ତି। ନିଜର ବେକାରିଆ ବକବାସ ବନ୍ଦ କର, ଏପଟେ ସମସ୍ତେ ଅଛନ୍ତି। ତାପରେ ରିୟା ରାଗିକି ଅନଉଛନ୍ତି ରାଜକୁ ଆଉ ସହ ପରିବାର ଲୋକଙ୍କୁ। ରାଜର ମାମା କହୁଛନ୍ତି, ହଁ ରିୟା, ତୁ ଚୁପ୍ ହେଇଯା, ଏସବୁ ତୋର ଭୁଲ ଧାରଣା। ଅନୁ ସେମିତିକା ଝିଅ ନୁହଁ, ଅନୁ ବରଂ ତୋତେ ବଞ୍ଚେଇଛି। ତୁ ଏମିତି ଅନୁକୁ ଭୁଲ ବୁଝୁନି। ଏହାପରେ ଅନୁ କହୁଛନ୍ତି, ମୁଁ କ'ଣ କରିଛି ରିୟା ତମର? ତମେ ମୋତେ ଏମିତି ଦୋଷ କ'ଣ ପାଇଁ ଦେଉଛ? ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।